ସମସ୍ତଙ୍କୁ ନମସ୍କାର। ଏହି ସାହିତ୍ୟ ସଭାକୁ, ଅର୍ସିତାକୁ, ଆଦିଭୂମିର ଏହି ସୃଜନ କାର୍ଯ୍ୟକ୍ରମକୁ ମୁଁ କିଛି ଶୁଣିବା ପାଇଁ ଆସିଥିଲି। Sabyasachi caught me wrong way, କାରଣ ମୁଁ ଗୋଟେ ହାର୍ଡକୋର ରିପୋର୍ଟର ଦୂରଦର୍ଶନ ଏବଂ ଆକାଶବାଣୀର। ତାଙ୍କୁ ଏହି ସାହିତ୍ୟ ସଭାକୁ ଟାଣିବା ପାଇଁ ମୁଁ ସବ୍ୟସାଚୀକୁ ମନା କରିଥିଲି, କିନ୍ତୁ ସେ ମୋତେ ଆଜି ଏହି ସୁଯୋଗ ଦେଇଛନ୍ତି, ସେଥିପାଇଁ ବି ଧନ୍ୟବାଦ। ଆଉ ଏଇ ବିଜ୍ଞଜନମାନଙ୍କୁ ଦେଖିବାର ଏବଂ ସେମାନଙ୍କୁ ଶୁଣିବାର ସୁଯୋଗ ମିଳିଲା। ଆମେ ଉପକ୍ରମଣିକା ପରେ କରିବା, କାରଣ ସମୟ ଅତିକ୍ରାନ୍ତ ହେଉଛି, କାରଣ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ସୂଚାଇ ଦେଲାଣି ଯେ ସମୟ ଅତିକ୍ରାନ୍ତ ହେଉଛି। ମହଳନ ପଡ଼ି ଆସିଥିବା କ୍ୟାଲେଣ୍ଡର ପୃଷ୍ଠା ବି ସୂଚାଇ ଦେଉଛି ଯେ ସମୟ ଅତିକ୍ରାନ୍ତ ହେଉଛି। ଆମେ ନୂଆ ବର୍ଷକୁ ସ୍ୱାଗତ କରିବାକୁ ଯାଉଛୁ ଏହି ଶୀତର କୁହୁଡ଼ିରେ। ଆଗକୁ ଅଧିକା ସାହିତ୍ୟ ବା ଅଧିକା କିଛି କହିବା ପୂର୍ବରୁ ମୋ ମନ ଆମେ ଆଜିର ଆମର ଯେଉଁ ବିଷୟବସ୍ତୁ ରହିଛି, ମୋ ନିକଟରେ ଅଛନ୍ତି ପରମେଶ୍ୱର ମୋହନ ସାର୍। ତାଙ୍କୁ ବୋଧେ ପରିଚୟର କୌଣସି ଆବଶ୍ୟକତା ନାହିଁ। ବିଶିଷ୍ଟ ଆଲୋଚକ ଏବଂ ଗବେଷକ, ତାଙ୍କ ସମ୍ପର୍କରେ ଅଧିକ ଆପଣମାନେ ଜାଣିଛନ୍ତି ମୋ ଠାରୁ। ଆଉ ମୋ ସହିତ ଅଛନ୍ତି ପ୍ରଦୀପ କୁମାର ହୋତା। ତାଙ୍କୁ ବୁଲୁ ହୋତା ବୋଲି କହନ୍ତି, କିନ୍ତୁ ବୋଧେ ବାପା ମା ଏତେ ସୁନ୍ଦର ନାଁଟେ ଦେଇଛନ୍ତି ପ୍ରଦୀପ କୁମାର ହୋତା, ତ ମୁଁ ତାଙ୍କୁ ପ୍ରଦୀପ କୁମାର ହୋତା ଭାବରେ ହିଁ ସମ୍ବୋଧନ କରିବା ପାଇଁ ଚାହିଁବି। ତ ଆଜିର ଆମର ଟପିକ ବା ଯେଉଁ ବିଷୟବସ୍ତୁ ଦେଇଛନ୍ତି, ଅଲୌକିକ କୋରାପୁଟ। ଏଇ ଡଙ୍ଗର ରାଣୀର ପ୍ରେମରେ ଆମେ ସମସ୍ତେ ମସଗୁଲ, କାରଣ ଅବିଭକ୍ତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଏଇ ସମସ୍ତ ଅଞ୍ଚଳକୁ ନେଇ କୋରାପୁଟ ଅଛି। ଯେତେବେଳେ ଆମେ ଛୋଟ ଥିଲୁ, ସବୁବେଳେ ଗୋଟିଏ ପ୍ରଶ୍ନ ମୋତେ ଉଙ୍କି ମାରୁଥିଲା। ଆମେ ଯେତେବେଳେ ଜାଗା ବିଭିନ୍ନ ସ୍ଥାନକୁ ବୁଲି ଯାଉଥିଲୁ, ପର୍ଯ୍ୟଟନ ସମ୍ପର୍କରେ ଆଉ ଥରେ ଆଲୋଚନା ହବ, ଆମେ ଦେଖୁ ସାର୍, ପରମେଶ୍ୱର ମୁଣ୍ଡ ସାର୍, ମୋର ପ୍ରଶ୍ନ ରହିବ, ପ୍ରାୟ ଅଧିକାଂଶ ସ୍ଥାନରେ ଜୈନ ଧର୍ମର ପ୍ରଭାବ ବା ବୁଦ୍ଧ ଧର୍ମର ପ୍ରଭାବ ଅଧିକ ଅଛି। ଆପଣ ପୋଡ଼ାଗଡ଼ କୁହନ୍ତୁ, ରାଜୀବ କୁହନ୍ତୁ, ବା ଆପଣ ସୁବାଇ କୁହନ୍ତୁ, ବା କେଚଲାର କୁହନ୍ତୁ, କେବଡ଼ି କୁହନ୍ତୁ, ଯେକୌଣସି ସ୍ଥାନ ଯାଆନ୍ତୁ, ସେଠି ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମର ପ୍ରଭାବ ଅଧିକ ଅଛି। କ'ଣ ହେଇଥିଲା ସେପରି ଆଲୌକିକ ଘଟଣା ଯୋଉକି ଏଇ ଯୋଉ ପ୍ରକୃତି ପ୍ରେମୀ ଜନଜାତିକୁ ଆକୃଷ୍ଟ କରିଥିବ ଜୈନ ଧର୍ମ ପ୍ରତି, ବୌଦ୍ଧ ଧର୍ମ ପ୍ରତି, ଯାହା ପ୍ରତି ଗବେଷଣା ଏତେ ହେଇପାରୁନାହିଁ? କାରଣ ତୀର୍ଥଙ୍କର ସୁବେରେ ଆମେ ଯୋଉ ଦେଖିବା ଯାଇ ଜୈନ ମନ୍ଦିରରେ 24 ତୀର୍ଥଙ୍କରଙ୍କର ମୂର୍ତ୍ତି ଅଛି ସେଥିରେ। ତ ଏତେ ସୁନ୍ଦର, ଏତେ ସବୁଠାରୁ ଅଧିକା କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ସବୁଠାରୁ ଅଧିକ ଓଡ଼ିଶାର ଜୈନ ଯୋଉ ସେରିନ୍ ଗୁଡ଼ିକ ରହିଛି ବା ଜୈନ ତୀର୍ଥ ଗୁଡ଼ିକ ରହିଛି, କ'ଣ ହେଇଥିବ ଯାହାକି ଆକୃଷ୍ଟ କରିଥିବ? ଧନ୍ୟବାଦ। ଦେଶିଆ କୁଟୁମ୍ବ ଦ୍ୱାରା ଆୟୋଜିତ ଆଜିର ଏଇ ଆଲୋଚନା ଚକ୍ରରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ପ୍ରଶ୍ନର ଉତ୍ତର ରଖିବି ନିଶ୍ଚୟ, ଭୈରବ ସିଂହପୁରକୁ ଆପଣମାନଙ୍କୁ ସମସ୍ତଙ୍କୁ ନେଇଯିବି। ତେବେ ତା ପୂର୍ବରୁ ଆମେ ସମସ୍ତେ ନିଜକୁ ନିଜେ ପଚାରିବାର କିଛି ପ୍ରଶ୍ନ ରହିଛି। ମୁଁ ପ୍ରଶ୍ନମାନଙ୍କୁ ମୋ ମୁହଁରୁ ଉଚ୍ଚାରଣ କରିଦେଉଛି, କିନ୍ତୁ ଆମେ ସମସ୍ତେ ନିଜକୁ ପଚାରିବା। ପ୍ରଥମ କଥା ହେଉଛି, ଆମେ ଅଲୌକିକ କୋରାପୁଟ ଶୀର୍ଷକ ବିଷୟରେ ଯେଉଁ ଆଲୋଚନା କରୁଛୁ, ଏଇ ବିଷୟ ହିଁ ଏକ କାବ୍ୟିକ ବିଷୟ, କଳ୍ପନାର ବିଷୟ, ନିଜର ବାସ୍ତବତାରୁ ଉର୍ଦ୍ଧ୍ୱକୁ ଚାଲିଯିବାର ଗୋଟେ ପ୍ରସଙ୍ଗ। ସେଇଠି ମୁଁ କେଉଁ କୋରାପୁଟର କଥା ଆପଣମାନଙ୍କୁ କହିବି ବା ଆମେ ଶୁଣିବା? ରାମାୟଣର ରାମଚନ୍ଦ୍ରଙ୍କ ବନଗମନ ସମୟରେ ଅବସ୍ଥାନ କାଳର କୋରାପୁଟ, ନା ଇତିହାସର ନଳ, ଇକ୍ଷାକୁ, ସାତବାହନ, ଚେଦି ଆଦି ବଂଶର ରାଜାମାନେ ଶାସନ କରୁଥିବା କୋରାପୁଟ, ମୋଗଲମାନେ ଶାସନ କରୁଥିବା କୋରାପୁଟ, ନା ଇଂରେଜମାନେ ଶାସନ କରୁଥିବା କୋରାପୁଟ, 1936 ମସିହା ଏପ୍ରିଲ 1 ତାରିଖ ଦିନ ଉତ୍କଳ ପ୍ରଦେଶ ଗଠନ ସମୟରେ ନିଜକୁ ସାମିଲ କରିଦେଇଥିବା କୋରାପୁଟ, ନା 1947 ମସିହା ଅଗଷ୍ଟ 15ର କୋରାପୁଟ, ନା 1967 ମସିହା ଏପ୍ରିଲ ଅଗଷ୍ଟ 1 ତାରିଖର କୋରାପୁଟ, ଯେଉଁ ସମୟରେ କଳାହାଣ୍ଡିର କାଶୀପୁର ବ୍ଲକ କୋରାପୁଟରେ ସାମିଲ ହୋଇଯାଇଥିଲା, ନା 1993 ଏପ୍ରିଲ 1ର କୋରାପୁଟ, ଯେଉଁ ସମୟରେ କୋରାପୁଟକୁ 4ଗୋଟି ଜିଲ୍ଲାର ରୂପ ନେବାକୁ ପଡ଼ିଥିଲା? ମୁଁ ଇତିହାସର ସେଇ କୋରାପୁଟ ଆଡ଼କୁ ପ୍ରଥମରେ ଆପଣମାନଙ୍କୁ ନେବି, ଯେଉଁଠି କୋରାପୁଟ କହିଲେ ମୁଁ ବୁଝେ ନାହିଁ ରାଜନୈତିକ ଭୂଗୋଳ। ସାର୍ ନମସ୍କାର। ରାଜନୈତିକ ଭୂଗୋଳ ଭିତରେ ବନ୍ଧା ହୋଇଥିବା ଗୋଟେ ଅଞ୍ଚଳ। ମୁଁ କୋରାପୁଟ କହିଲେ ବୁଝେ ଯେଉଁ ଅଞ୍ଚଳର ସମସ୍ତେ ଢେମସା ନାଚି ଜାଣନ୍ତି। ମୋତେ ଯଦି ସୁଯୋଗ ମିଳନ୍ତା ଏ ଅଞ୍ଚଳର ନାଁ କ'ଣ କୁହାଯିବ, ମୁଁ ରାଜନୈତିକ ପ୍ରଶାସନିକ ଭୂଗୋଳର ବାଦରେ ଗୋଟେ ବିସ୍ତୃତ ଅଞ୍ଚଳର ନାଁ ଦେବି ଢେମସା ଦେଶ। ଏ ଢେମସା ଦେଶ କହିଲେ ମୁଁ ବୁଝେ ଆନ୍ଧ୍ରପ୍ରଦେଶରେ ଥିବା ଶ୍ରୀକାକୁଲମ ଠାରୁ ପାର୍ବତୀପୁର ପର୍ଯ୍ୟନ୍ତ, ରାୟଗଡ଼ା, ମାଲକାନଗିରି, ଓଡ଼ିଶାର ପ୍ରଶାସନିକ ଭୂଗୋଳର ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲା, କଳାହାଣ୍ଡି ଜିଲ୍ଲାର କୋକସରା, ଥୁଆମୁଲ ରାମପୁର, ଲାଞ୍ଜିଗଡ଼, କଲମପୁର, ଜୟପାଟଣା, ଜୁନାଗଡ଼ ବ୍ଲକ, ଛତିଶଗଡ଼ର ଦେଭୋଗ ଠାରୁ ଆରମ୍ଭ କରି ଜଗଦଲପୁର, ବସ୍ତର, ସୁକମା ଏକ ଏମିତି ଏକ ବିସ୍ତୃତ ଅଞ୍ଚଳ। ଏଇ ଅଞ୍ଚଳକୁ ମୁଁ ଯଦି କୋରାପୁଟ କହିବି, ହୁଏତ ଜିଲ୍ଲାକୁ ନିଜର ଗର୍ବର କାରଣ ବୋଲି ଭାବୁଥିବା ପ୍ରଶାସନିକ ଲୋକମାନେ ମୋ କଥାରେ ଅମଙ୍ଗ ହେବେ, କିନ୍ତୁ ମୁଁ ସଂସ୍କୃତି ସମ୍ପର୍କରେ ଗବେଷଣା କରୁଥିବା ଲୋକଟେ ରାଜନୈତିକ ପ୍ରଶାସନିକ ଭୂଗୋଳର ବାହାରେ ରହି ବଞ୍ଚୁଥିବା ମଣିଷ, ତେଣୁ ଏଇ ବିସ୍ତୃତ ଅଞ୍ଚଳ ହେଉଛି ମୋ ପାଇଁ କୋରାପୁଟ। ଏବେ ରହିଲା କଥା ହେଉଛି, ମୋତେ ପ୍ରଶ୍ନ ଥିଲା ଜୈନମାନଙ୍କ ସମୟର କଥା। ଜୈନ କାହିଁକି? ଆମେ ଏ ସମୟକୁ ଯିବାର ଠିକ୍ ପୂର୍ବରୁ ଏଇ ଅଞ୍ଚଳର ସ୍ଥିତିକୁ ଦେଖିବା, ଯେଉଁ ଅଞ୍ଚଳ କି ମହାକାନ୍ତାର ନାମରେ ପରିଚିତ ଥିଲା, ଆଟବିକ ନାମରେ ପରିଚିତ ଥିଲା, ଇନ୍ଦ୍ରବନ ଭାବରେ ପରିଚିତ ଥିଲା, ମହାବନ ବୋଲିକି ମଧ୍ୟ କୁହାଯାଉଥିଲା। ଏଇ ନାମ ସହିତ ଗୋଟିଏ ଜିନିଷର ସମ୍ପର୍କ ରହୁଛି, ତାହା ହେଉଛି ଅରଣ୍ୟ ବା ପାର୍ବତ୍ୟ ଦେଶ। ଅରଣ୍ୟ ପରିବେଷ୍ଟିତ ଅଞ୍ଚଳ ବୋଲିକି ହିଁ ଏଇସବୁ ଆଟବିକ, ସେଇ ଅଟବିରୁ ଆଟବିକ, କାନ୍ତାରରୁ ମହାକାନ୍ତାର, ସେଇ ମହାବନ, ଇନ୍ଦ୍ରବନ, ଏସବୁ ଯାକ ସେଇ ସମ୍ପର୍କିତ। ତେବେ ଏଇସବୁ ଏକ ବିରାଟ ଭୂଖଣ୍ଡ, ଯେଉଁ ଅଞ୍ଚଳର ମଣିଷମାନେ ବହୁ ପୂର୍ବରୁ ସାଧନା କରିବା ପାଇଁ, ଯାହା ପୀୟୁଷ ବାବୁ ଟିକେ ସମୟ ପୂର୍ବରୁ କହୁଥିଲେ, ଏଇ ଅଞ୍ଚଳରେ ସାଧନ ମାନେ ସଂସ୍କୃତ ଭାଷା କେମିତି ଆସିଲା, ସଂସ୍କୃତ ଭାଷା ଆସିବାର ବାଟ ମଧ୍ୟ ସୁଗମ ଥିଲା। ଯଦିଓ ପର୍ବତ ଥିଲା, ବର୍ତ୍ତମାନ ପାଇଁ ଅତ୍ୟାଧୁନିକ ମଣିଷ ପାଇଁ ଏହା ଦୁର୍ଗମ ହେଇପାରେ, କିନ୍ତୁ ସେତିକି ବେଳର ମଣିଷ ପାଇଁ ଏହା ସୁଗମ ଥିଲା। ଆମେ ଅନେକ ପଥ ସବୁକୁ ବନ୍ଦ କରିଦେଇକି ନୂଆ ହିସାବରେ ରାସ୍ତା ତିଆରି କରିଛୁ, କିନ୍ତୁ ଆମେ ଯଦି ବୌଦ୍ଧ ଧର୍ମ ଓ ଜୈନ ଧର୍ମର କଥା ଦେଖିବା, ତାହେଲେ ଏଇ ଏକ ବିସ୍ତୃତ ଅଞ୍ଚଳରେ ଜୈନ ଧର୍ମ ଓ ବୌଦ୍ଧ ଧର୍ମ ଉଭୟର ଯଥେଷ୍ଟ ପ୍ରଚାର ପ୍ରସାର ରହିଥିଲା। କୋରାପୁଟ ଜିଲ୍ଲାର ଆମର ଏଇ ଭୈରବ ସିଂହପୁର ବିଷୟରେ ଆପଣମାନେ ଜାଣିଥିବେ। ସେଠିକି ଗଲେ ଏବେ ବି ଆପଣମାନେ ଜୈନ ଧର୍ମର ଅନେକ ସୂଚନା, ତଥ୍ୟ, ମୂର୍ତ୍ତି ପାଇପାରିବେ। ଆମେ ଯଦି ଏ ଯାବତ୍ ଗୋଟେ ବଡ଼ ସମସ୍ୟା ହେଉଛି, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ କୋରାପୁଟକୁ ଥରେ ବି ସିଧା ଆଖିରେ ତ ଦୂର କଥା, ଆର ଆଖିରେ ବି ଚାହିଁ ନାହିଁ। ଓଡ଼ିଶାରେ ବହୁତ ଅଞ୍ଚଳ ରହିଛି ଯେଉଁ ଅଞ୍ଚଳରେ ପ୍ରାଚୀନ ଧ୍ୱଂସାବଶେଷ ଏବେ ମଧ୍ୟ ଅନ୍ତତଃ ପାଇଯିବା ଅବସ୍ଥାରେ ଅଛି, କିନ୍ତୁ ସେ ସମ୍ପର୍କରେ କେହି ମଧ୍ୟ ଗବେଷଣା କରିନାହାନ୍ତି। ମୁଁ କୋରାପୁଟକୁ ଅଲୌକିକ ବୋଲି ଏଇଥିପାଇଁ ବି କହେ, ପ୍ରକୃତରେ ଅଲୌକିକ ଯେ ଏତେ ଅବହେଳା ସତ୍ତ୍ୱେ ବି ଓଡ଼ିଶାର ଗୋଟିଏ ମାତ୍ର ଅଞ୍ଚଳ କୋରାପୁଟ, ମୁଁ ଜିଲ୍ଲା ବୋଲି କହିବି ନାହିଁ, ଗୋଟିଏ ଅଞ୍ଚଳ ଦୁଇ ଦୁଇ ଥର ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀକୁ ପଠେଇଛି ଅନ୍ତତଃ ଓଡ଼ିଶାକୁ। ଓଡ଼ିଶାର କୌଣସି ଉପାନ୍ତ ଅଞ୍ଚଳରୁ ଏହା ସମ୍ଭବ ହୋଇପାରିନାହିଁ। ତେବେ ଏ ଜୈନମାନଙ୍କର ପ୍ରଭାବ ହେବା ପଛର ଗୋଟେ ବଡ଼ କାରଣ ହେଉଛି, ଆମେ ଧର୍ମୀୟ ଦର୍ଶନକୁ ଦେଖିବା। ଧର୍ମୀୟ ଦର୍ଶନ, ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମର ଦର୍ଶନ ଯାହା ରହୁଛି, ସେସବୁ ସାଧାରଣତଃ ବିଶେଷତଃ ମାନବବାଦୀ ଦର୍ଶନ ରହିଥିଲା, ତେଣୁ ମାନବ ନିକଟରେ ପହଞ୍ଚୁଥିଲା। ଏବଂ ଏଇ ଅଞ୍ଚଳର ମଣିଷମାନେ ଏବେ ମଧ୍ୟ ସରଳ ବିଶ୍ୱାସୀ, କୌଣସି ବିଷୟରେ ବିଶେଷ ଭିତରକୁ ନ ପଶିକି ଗ୍ରହଣ କରିବାର ମାନସିକତା ରଖନ୍ତି। ଅନ୍ୟ ଦିଗରେ ପାର୍ବତ୍ୟ ଅଞ୍ଚଳ ବା ଅରଣ୍ୟ ଅଞ୍ଚଳ ଥିଲା ସାଧନାର ପୀଠ। ଏହି ଦୃଷ୍ଟିରୁ ଜୈନମାନଙ୍କର, ବୌଦ୍ଧମାନଙ୍କର ଉଭୟଙ୍କର ପୀଠ ରହିଛି। ଯେଉଁ ସମୟରେ ଆପଣମାନେ ପୋଡ଼ାଗଡ଼ ବିଷୟରେ ଚିନ୍ତା କରୁଛନ୍ତି, ମୁଁ କହୁଥିଲି ପୋଡ଼ାଗଡ଼ ବିଷୟରେ ଚିନ୍ତା କଲାବେଳେ ଠିକ୍ ପାଖରେ ଅଛି ପାଖାପାଖି 30 କିଲୋମିଟର, 30-35 କିଲୋମିଟର ଦୂରରେ ଗୋଟେ ଜାଗା ଅଛି ଖଲିଗଡ଼। ଆପଣ ସେ ବିଷୟରେ ବି ଚିନ୍ତା କରନ୍ତୁ, ପାଖାପାଖି ସମାନ ଜିନିଷ ରହୁଛି। ମୁଁ ଏଥିପାଇଁ ବି କହେ, ଯେମିତି ମୁଁ ଯେଉଁ ଜିଲ୍ଲାରୁ ଆସିଛି, ମୁଁ ତ ଜିଲ୍ଲା ବାହାରେ କହିବି, ସେ ଜିଲ୍ଲାର ନାଁ କଳାହାଣ୍ଡି। କିନ୍ତୁ ଏଇ ହାଣ୍ଡି ଶବ୍ଦଟି ଯଦି ଖୋଜାଯାଏ ଗ୍ରାମ ଭିତ୍ତିରେ, ତାହା ମିଳେ ବିଶେଷ କରି ଗୁଡ଼ହାଣ୍ଡି, ପାପଡ଼ାହାଣ୍ଡି, ନନ୍ଦାହାଣ୍ଡି, ଚନ୍ଦାହାଣ୍ଡି, ବିରାହାଣ୍ଡି, ଯାହା ସବୁ ଏଇ ଆମପାଣି ଘାଟିର ଦୁଇ ପଟରେ ହିଁ ରହୁଛି। ତ ଏଇ ଅଞ୍ଚଳ ଗୋଟେ ଏମିତି ଅଞ୍ଚଳ ଥିଲା ଯେଉଁ ଅଞ୍ଚଳରେ ରାଜାମାନେ, ବିଶେଷ କରି ଆମର ଛୋଟନାଗପୁର ଅଞ୍ଚଳରୁ ଆସୁଥିବା ରାଜାମାନେ ଏଇ ଅଞ୍ଚଳ ଦେଇକି ହିଁ ଏପଟେ ପଶୁଥିଲେ। ସେହି ଦୃଷ୍ଟିରୁ ଯେଉଁ ସାଧକମାନେ ପୂର୍ବବର୍ତ୍ତୀ ସମୟରେ ଆସିଛନ୍ତି, ଜୈନ ତୀର୍ଥଙ୍କର ମାନେ, ସେମାନେ ଏଇ ଅଞ୍ଚଳକୁ ନେଇଛନ୍ତି। କେବଳ ଭୈରବ ସିଂହପୁର ବୋଲିକି ନୁହଁ, ଏମିତି ଅନେକ ଜାଗା ଅଛି ଯେଉଁ ସ୍ଥାନରେ ଜୈନ ଧର୍ମର ଅନେକ ମୂର୍ତ୍ତି ମଧ୍ୟ ମିଳୁଛି ଏବଂ ଏ ଅଞ୍ଚଳରେ ସ୍ୱାଭାବିକ ଭାବରେ ତାର ପ୍ରଚାର ପ୍ରସାର ଥିଲା। କେବଳ ଜୈନ ନୁହେଁ, ବୌଦ୍ଧ ବି ଥିଲା, ଶୈବ ବି ଥିଲା, ଶାକ୍ତ ବି ଥିଲା। ତାର ସନାତନୀକରଣ ହେଇଗଲା। ନାଇଁ, ସନାତନୀକରଣ ହେଲା ବୋଲିକି ବି ଆମେ କହିପାରିବା ନାହିଁ। ନାଇଁ, ସବୁ ଅନେକ ସମୟରେ ଅନେକ ଜାଗାରେ କହନ୍ତି ବୌଦ୍ଧ, ଶୈବ ଧର୍ମର, ବୌଦ୍ଧ ଧର୍ମର ଅନେକ ଉପାଦାନ ସବୁ ଶାକ୍ତିକରଣ କରାଯାଇଛି। କିନ୍ତୁ ଆମେ କହିଦେବା ପୂର୍ବରୁ ତାକୁ ଠିକ ଭାବରେ ଅନୁଧ୍ୟାନ କରିବା ବି ଦରକାର। ସତରେ ଭଣ୍ଡାର ଘରିଆଣୀ ବୌଦ୍ଧ ଦେବୀ ଥିଲେ କି କହିଦେଇ ପାରିବା? ହଁ, ବୌଦ୍ଧ ଧର୍ମରେ ମଧ୍ୟ ସହଜଯାନ ପରମ୍ପରାରେ ତନ୍ତ୍ର ପରମ୍ପରା ଗୁରୁତ୍ୱପୂର୍ଣ୍ଣ ଉପାଦାନ ଥିଲା ଏବଂ ଶାକ୍ତ ଧର୍ମରେ ମଧ୍ୟ ତନ୍ତ୍ର ପରମ୍ପରା ଗୁରୁତ୍ୱପୂର୍ଣ୍ଣ ଉପାଦାନ। ତା ମାନେ ନୁହଁ ଯେ ବୌଦ୍ଧ ହିଁ ଶୈବ ହେଇଯାଇଛି ବା ବୌଦ୍ଧ ହିଁ ଶାକ୍ତ ହେଇଯାଇଛି, ସେମିତି ନୁହଁ। ଏଇ ଅଞ୍ଚଳରେ ଶାକ୍ତ ପରମ୍ପରା ରହିବା ସ୍ୱାଭାବିକ। ଆପଣ ଦେଖନ୍ତୁ, ଏଇ ଅଞ୍ଚଳରେ ଯୋଉ କଥା ଟିକେ ସମୟ ପୂର୍ବରୁ ଜଣେ କହୁଥିଲେ ପୋଡୁ ଚାଷର କଥା, ଗୋଟେ ଗପରେ ବି ଥିଲା, ତାକୁ ଆପଣମାନେ ସେଠି କୁହାଯାଉଥିଲା ମାଟି ବନ୍ଧ୍ୟା ହେଇଯାଉଛି। ମୁଁ କିନ୍ତୁ କହିବି ନାହିଁ ବନ୍ଧ୍ୟା ବୋଲି, ମୁଁ କହିବି ମାଟି ଯେହେତୁ ମା, ତାକୁ ସମ୍ମାନ ଦିଆଯାଉଛି। ତୋ ଉପରେ ଆମେ ବାରମ୍ବାର ଚାପ ପ୍ରୟୋଗ ନା କରିବୁ ନାହିଁ, କର୍ଷଣ କରିବୁ ନାହିଁ, ବାଧ୍ୟ ହେଇକି ତୋର ଫଳ ଖାଇବୁ ବୋଲିକି ଥରେ ସିନା ଚଷିଦେଲୁ, 2-3 ବର୍ଷ ଟିକେ ବିଶ୍ରାମ ନେ, ସମ୍ମାନ ଦିଆଯାଉଛି। ପ୍ରତ୍ୟେକ ପର୍ଯ୍ୟାୟରେ ମାତୃଶକ୍ତିର ପୂଜା ବହୁ ପ୍ରାଚୀନ କାଳରୁ ଏ ଅଞ୍ଚଳରେ ରହିଛି। ତେଣୁ ସମସ୍ତ ବୌଦ୍ଧ ଧର୍ମ ବା ବୌଦ୍ଧ ଉପାଦାନ ସବୁ, ଜୈନ ଉପାଦାନ ସବୁ ଶାକ୍ତିକରଣ କରାଯାଇଛି, ତାହା କହିବା ଭୁଲ ହେବ। ଯଥେଷ୍ଟ ତଥ୍ୟ ନଥାଇକି ଆମେ କହିପାରିବା ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍, ଆମେ ଆମର ମନର ଜିଜ୍ଞାସାକୁ ପୂରଣ କରିପାରିଲେ। ମୁଁ ଆସିବି, ଯେହେତୁ ସମୟର ସ୍ୱଳ୍ପତା ରହିଛି, ମୁଁ ପ୍ରଶ୍ନକୁ ଦୁଇ ଭାଗରେ ବିଭକ୍ତ କରୁନାହିଁ, ତ ଅଲଗା ପ୍ରଶ୍ନ ଆପଣଙ୍କୁ ପଚାରିବି। ଆମେ ଯେତେବେଳେ ଛୋଟ ଥିଲୁ, ଆପଣମାନେ ସମସ୍ତେ ଯଦି କୋରାପୁଟିଆ ହେଇଥିବେ ତାହେଲେ ଅନୁଭବ କରିପାରିବେ, କାର୍ତ୍ତିକ ମାସ ଯେତେବେଳେ ଆସିଯାଏ ଆମେ ଗୋଟେ ଚୂଡ଼ା ଖାଉ, ଚୂଡ଼ା ଭୋଗ ହୁଏ, ଗୋଟେ ଚୂଡ଼ା ଖାଉ। ଆମ ଘରେ ଆସୁଥିଲା ଟିଟିନ୍ ଚୂଡ଼ା, ସେଥିରେ ଆମେ କ୍ଷୀର ଯେତେବେଳେ ପକେଇଲୁ ବହୁତ ସୁନ୍ଦର ବାସ୍ନା ଆସେ। ଗ୍ରୀନ୍ କଲର୍ର ସେ ଚୂଡ଼ା ଥାଏ, ତାକୁ ଝଟା ପତ୍ରରେ ଦିଆଯାଇଥାଏ, ବହୁତ ସୁନ୍ଦର ବାସ୍ନା ଆସେ। କୁହାଯାଏ ଯେ କୋରାପୁଟର ମାଟି ଧାନର ଉତ୍ପତ୍ତି ସ୍ଥଳ ବା ଧାନ କୋରାପୁଟରୁ ହେଇଥିଲା। ଗୋଟେ ଆଲୌକିକ କଥା, କାରଣ ଧାନ ହେଉଛି ଆମର ଅନ୍ନ, ଧାନ ହେଉଛି ଆମର ପରମ ବ୍ରହ୍ମ, ଏବଂ ସେଇ ଧାନ ଯଦି ଆମ କୋରାପୁଟ ମାଟିରୁ ଆସୁଛି, କିପରି ତାର ଉତ୍ପତ୍ତି ହେଇଥିବ ଆଉ ଧାନକୁ ନେଇ ଆମେ କେତେ ଦୂର ସଚେତନ? ମୋର ପ୍ରଶ୍ନ ରହିବ ପ୍ରଦୀପ କୁମାର ହୋତାଙ୍କୁ ଧାନ ସମ୍ପର୍କରେ। ଧନ୍ୟବାଦ ଦେବୀ। ହ୍ୟାଲୋ, ବହୁତ ସୁନ୍ଦର ଆଜିର ଆଲୋଚନା ଚକ୍ର। ହର୍ଷିତା ପରିବାର ତରଫରୁ ପ୍ରଥମେ ସାଧୁବାଦ ଦେବି ଏହି ହର୍ଷିତା ପରିବାରକୁ। ଆଜିର ବିଷୟବସ୍ତୁ ବି ଏକ ଅଲୌକିକ ମନୋଭି, ଏକ ମିଞ୍ଜାସ ସାହିତ୍ୟର ଏଭଳି ଅଲୌକିକତା ବୋଧେ କାହା ପାଖରେ କେବେ ଆଲୋଚନା ସାଧାରଣତଃ ହୁଏନି। ସାହିତ୍ୟର ପୁଣି ଅଲୌକିକତା କ'ଣ? ଲୌକିକ ବିଷୟ ଆମେ ସମସ୍ତେ ଜାଣିଛେ ସାହିତ୍ୟ ସହ ଲୌକିକ ଏବଂ ଅଲୌକିକ। ଲୌକିକ ହେଉଛି ଯାହା ଦେଖିପାରୁଛେ, ଅଲୌକିକ ଯାହା ଦେଖିପାରୁନା, ସିକ୍ସ ସେନ୍ସରେ ଯାହାକୁ ଅନାଇବାକୁ ପଡ଼େ, ଅନ୍ତର ଆତ୍ମା ଯାହାକୁ ଅନୁଭବ କରେ, ତାହା ହେଉଛି ଅଲୌକିକତା ବୋଲି ମୁଁ ବୁଝେ। କୋରାପୁଟର ଅଲୌକିକତାରେ ଆଲୋଚନାର ଆଜିର ବିଷୟବସ୍ତୁଟି କ'ଣ? ଅଲୌକିକତାକୁ ଯଦି ନିରୀକ୍ଷଣ କରିବା, ମଣିଷ ବି ଅଲୌକିକତା ଅଛି। ସାହିତ୍ୟର ବି ଅଲୌକିକତା ଅଛି, ପ୍ରକୃତିର ବି ଅଲୌକିକତା ଅଛି। ସବୁ ଜିନିଷରେ ସବୁ କ୍ଷେତ୍ରରେ ଅଲୌକିକତା ନିର୍ଦ୍ଧାରଣ କରାଯାଇଛି। ଏ ମାଟି ଏମିତି ଏକ ମାଟି, କୋରାପୁଟ ମାଟି, ଯେଉଁ ମାଟିରେ ପଥରକୁ କଥା କହିପାରେ। ଏ ମାଟିର ମଣିଷ ପଥରକୁ ବି ଯଦି ଆପଣ ସିନ୍ଦୁର ଟିକେ ଦେଇଦେବେ, ତାହେଲେ ପତାକାଟିକି ଲଗେଇଦେବେ, ଏତେ ବିଶ୍ୱାସୀ ସରଳ ମଣିଷ କୋରାପୁଟର, ସେ ତାଠୁ ଉତ୍ତରଟି ପାଇଯାଏ ଏବଂ ତାକୁ ଆଧାର କରି ସେ ଯା ତାହାର ଜୀବନ ଯାପନ କରିଥାଏ। ଇଏ ପଥର କୁହା ଦେଶ କୋରାପୁଟ। କୋରାପୁଟର ଅଲୌକିକତା ଭିତରେ ମୁଁ ପୁଣି ଥରେ ମଣିଷମାନଙ୍କୁ ଅଲୌକିକ କହିବା କାରଣ ହେଉଛି, ଆପଣ ସୁଦୂର ଅମରକୋଟର ଦେଖିବେ ପେଣ୍ଡରାଣୀ, ସେ ବି ଜଣେ ମଣିଷ ଥିଲେ। ଆପଣ ନବରଙ୍ଗପୁର ଆଉ ଜୟପୁର ଭିତରେ ଦେଖିବେ ଡଙ୍ଗରଦେଇ ପାହାଡ଼, ଡଙ୍ଗରଦେଇ ଯିଏ ପୂଜା ହେଉଛନ୍ତି, ସେ ବି ଜଣେ ଅଲୌକିକ, ସେ ଜଣେ ମଣିଷ ଥିଲେ। ଚିନ୍ତା କରନ୍ତୁ, ଏଇ ସରଳ ମଣିଷଙ୍କର ସାମ୍ରାଜ୍ୟ ଭିତରେ କିଭଳି ଶୁଦ୍ଧ, ସଚେତନ, ନିର୍ଭୀକ, ନିରହଙ୍କାର ଓ ନିସ୍ୱାର୍ଥପର ମଣିଷ ଯାକ ବଞ୍ଚିଥିଲେ ଆଜି ପର୍ଯ୍ୟନ୍ତ, ଯାହା ଭିତରକୁ ଅଲୌକିକତା ବାହାରି ହେଇଥିଲା। ଧାନର କଥା ତ ପରେ ଯିବା ଆମେ। ଧାନ ଗୋଟେ ବସ୍ତୁ, ମାନେ ଆଧାର ଗୋଟେ, ସେଇଟା ଖାଦ୍ୟର ଆଧାରଟା। ବାତାବରଣଠୁ ଧରି ବାୟୁ, ବାୟୁ ଠାରୁ ଧରି ଧରଣୀ ପର୍ଯ୍ୟନ୍ତ, ମାଟି ପର୍ଯ୍ୟନ୍ତ ସବୁ କିଛି ଅଲୌକିକର ପାହାଡ଼, ଅଲୌକିକର ସାମ୍ରାଜ୍ୟ ହେଉଛି କୋରାପୁଟ। ତେଣୁ ଏହାକୁ ବିଷୟବସ୍ତୁକୁ ଯଦି ଆଲୋଚନା କରିବା ତାହେଲେ ସମୟ ସାପେକ୍ଷ ହେବ, କିନ୍ତୁ ଆଜି ସ୍ୱଳ୍ପ ସମୟ ଭିତରେ ଯଦି ଆଲୋଚନା କରିବା ସାହିତ୍ୟର ଅଲୌକିକତା, ଏ ମାଟିରେ ବି ସାହିତ୍ୟ ହେଇଛି। ଆପଣମାନଙ୍କୁ ଯଦି ମୁଁ ପ୍ରଶ୍ନ ଦେଇ ପଚାରିବି ପରଜା ଲେଖକ, ପରଜା ଗଳ୍ପର ଲେଖକ କିଏ, ଆପଣମାନେ କହିବେ ଗୋପୀନାଥ ମହାନ୍ତି, ଠିକ ନା? ମୁଁ କିନ୍ତୁ ମାନିବି ନା। ମୁଁ କିନ୍ତୁ ପରଜାର ଲେଖକ ଉପରେ ଜି ରାମଦାସ ମୁତ୍ୟାଲୁଙ୍କୁ ଖୋଜରେ ଅଛି। ଆପଣ ଏ ମାଟିରେ ଯେଉଁଦିନ ପରଜା ଆବିଷ୍କାର ହବ, ପରଜାର ଲେଖକ ଗୁଡୁଲୁ ରାମଦାସ ମୁତ୍ୟାଲୁ, ମୁଁ ଭାବିବି ଇଏ ହେଉଛି ଜୟପୁରର ଅଲୌକିକ। ମୁଁ ସେଇ ଖୋଜରେ ବି ଅଛି। ମୋର ବନ୍ଧୁ ସେନାପତି ଯିଏ ଲକ୍ଷ୍ମୀପୁରର ଅଧ୍ୟାପକ ଥିଲେ, ସେ ବି ଏ ଉପରେ କାମ କରିବାକୁ ପ୍ରତିଶ୍ରୁତି ମୋତେ ଦେଇଥିଲେ, କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ସେ ଇହଧାମ ତ୍ୟାଗ କରିଛନ୍ତି। ଏ ସାହିତ୍ୟର ଅଲୌକିକ ବସ୍ତୁ, ନଦୀ, ନାଳ, କୋରାପୁଟର ସବୁଗୁଡ଼ିକ ଅଲୌକିକତା ଭରି। ଆପଣ କୋଣ ଅଣୁକୋଣକୁ ଦେଖିବେ ଏ କୋରାପୁଟର ଅଲୌକିକତା ଭିତରେ ଯିବେ। ଲୌକିକ ସାହିତ୍ୟ ଆପଣମାନେ ସମସ୍ତେ ଜାଣନ୍ତି, ଲୌକିକ ଯାହା ଆପଣମାନେ ଜାଣନ୍ତି, ମୁଁ ସେ ଭିତରେ ଯିବାକୁ ଚାହୁଁ। ସେଭଳି ବର୍ତ୍ତମାନର ବିଷୟବସ୍ତୁ ଯେଉଁ ଥିଲା, ପୂର୍ବ ଆଲୋଚକ ଯାହା କହୁଥିଲେ ପଡ଼ାଗଡ଼ ସମ୍ମୁଖରେ, ଆପଣଙ୍କର ପଡ଼ାଗଡ଼ ଉପରେ ଗୋଟେ ଲୌକିକ ଅଲୌକିକ କଥା କହିବି। ଯେତେବେଳେ କାଳିଦାସ ମେଘଦୂତ ରଚନା କଲେ, ସେତେବେଳେ ସେ ଲେଖିଥିଲେ ଯେ ରାମଗିରି ପାହାଡ଼ରୁ, ରାମଗିରିଠୁ ବିନ୍ଧ୍ୟ ପାହାଡ଼ ପର୍ଯ୍ୟନ୍ତ ଯେତେବେଳେ ଯିବୁ ରେ ମେଘ, ତତେ ବିଶ୍ରାମ ନେବା ପାଇଁ ଆବଶ୍ୟକ ପଡ଼ିବ, ତେଣୁ ଏତେ ଦୂର ଯିବା ବାଟରେ ତୁ ଆମ୍ରକୂଟରେ ତୁ ବିଶ୍ରାମ ନେବୁ, ଆଉ ସେ ଆମ୍ରକୂଟକୁ ଚିହ୍ନିବୁ କିପରି? ସେ କହୁଥିଲେ ଆମ୍ରକୂଟିକୁ, ଆମ୍ରକୂଟ ପାହାଡ଼କୁ, ଜଡ଼ ପଡ଼ାଗଡ଼ ଆମ୍ରକୂଟ ପାହାଡ଼କୁ ଏପରି ଚିହ୍ନିବୁ ସେ ଯେପରି ଧରଣୀ ମାର ସ୍ତନ ପରି ଦେଖାଯାଉଥିବ। ଚିନ୍ତା କରନ୍ତୁ ପ୍ରକୃତିର କେମିତି ଅଲୌକିକତା ଏଇ କୋରାପୁଟରେ ଭରି ରହିଛି। ଧରଣୀ ମାର ସ୍ତନ ପରି ଦେଖାଯାଉଥିବ ପାହାଡ଼ ହେଉଛି ଆମ୍ରକୂଟ, ଯାହାକୁ ପଡ଼ାଗଡ଼ ବୋଲି ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ବି ଫଟୋ ଉଠେଇଛି, ମୋର ଲେଖାରେ ମୁଁ ସାବ୍ୟସ୍ତ କରିଛି ସେଟା। ସେଇ ଠିକ କାଳିଦାସ ଯାହା ଲେଖିଥିଲେ ସେଇ ପାହାଡ଼ ଏବେ ବି ଜୀବିତ, ଆମ୍ରକୂଟ ପାହାଡ଼। ପ୍ରଶ୍ନଟିକୁ ଯାଉଛି, ଅଧିକା କିଛି କହୁନି। ଧାନ ସମ୍ପର୍କରେ ନିଜେ କାଳିଦାସ ମେଘଦୂତରେ ବର୍ଣ୍ଣନା କରିଛନ୍ତି। ସେଇ ତାଙ୍କର ଶ୍ଳୋକ ଯାକ ବର୍ତ୍ତମାନ ପଢ଼ିବାର ମୁଁ ବେଳ ପାଉନି। ସେ ସେଇ ବର୍ଣ୍ଣନା କରିଛନ୍ତି, ସେ ଚାଷ ସମ୍ବନ୍ଧୀୟ ବର୍ଣ୍ଣନା କରିଛନ୍ତି। ଆଉ ଧାନର ଉତ୍ପତ୍ତି ଏଇଠୁ ହେଇଛି, କୋରାପୁଟରୁ ହେଇଛି, ଯାହାକୁ ପୃଥିବୀର ଭାତ ହାଣ୍ଡି ବୋଲି କୁହାଯାଉଛି। ତେଣୁ ଇଏ ଅଲୌକିକତା ନୁହେଁ। ଗୋଟେ ଖାଦ୍ୟ ପଦାର୍ଥ ମଣିଷର ଦୈନନ୍ଦିନ ଜୀବନରେ ଯେଉଁ ଆଧାର ମିଳିଛି, ଶକ୍ତି ମିଳିଛି ଯେଉଁଠୁ, ସେ ତାହା ଉପରେ ଯଦି କୋରାପୁଟର ଯେଉଁ ଭୂମିକା, ଏଇ ଯେଉଁ କାର୍ଯ୍ୟ ପ୍ରଣାଳୀ, ଚାଷ ପ୍ରଣାଳୀ, ଏ ଖାଦ୍ୟ ପ୍ରଣାଳୀ, ଇଏ ଅଲୌକିକତା ନୁହେଁ ତ କ'ଣ? ଯେଉଁ ମାଟିରେ ଆଜି ବସିଛେ, ଇଏ ହେଉଛି ଜୟପୁରର ଅଲୌକିକତା। ଇଏ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେ ପ୍ରାଣକେନ୍ଦ୍ର ଭାବରେ ପ୍ରଦାନ କରିଥାଏ। ଜୟପୁରର ଅଲୌକିକତା ସମ୍ବନ୍ଧରେ ଏତିକି ମୁଁ ଶେଷରେ କହିବି ମୋ ବକ୍ତବ୍ୟରେ। ଇଏ ହେଉଛି ମୋର ଗୁରୁଙ୍କର ମାଟି, ଯେଉଁ ମାଟିରେ ମଣିଷ ଅଲୌକିକତା ନିଜେ ଦେଖେଇଥିଲେ। ତାଙ୍କର ଦେହାନ୍ତ ସମୟରେ ସେ ତାଙ୍କ ଶିଷ୍ୟମାନଙ୍କୁ ଯେତେବେଳେ ଆଗମନ କଳାହାଣ୍ଡିରୁ ସେମାନେ ଆସୁଥିଲେ, ଶିଷ୍ୟମାନେ ଆସିବା ଲେଟ୍ ହେଲା ବୋଲି ସେ ଶ୍ମଶାନରେ କାଠରେ 4 ଖଣ୍ଡ କାଠ, 6 ଖଣ୍ଡ କାଠରେ ତାଙ୍କୁ ଶୁଆଇ ଦିଆଯାଇଛି। ଶିଷ୍ୟମାନେ ଯେତେବେଳେ କଳାହାଣ୍ଡିରୁ ପହଞ୍ଚିଲେ, ସେ ଶବଟିର ହାତଟି ଉଠି ଯାଇଥିଲା। ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଏଇ ଜୟପୁର ତାଙ୍କର ବାସ। ସେ ହିଁ ତନ୍ତ୍ର ବ୍ରହ୍ମର ଲେଖକ ଥିଲେ। ଚିନ୍ତା କର, ତନ୍ତ୍ର ବ୍ରହ୍ମ ଯେଉଁଟା ନିଗମାନନ୍ଦ ଲେଖିଥିଲେ, ଏଇଠି ହିଁ ସତ୍ୟାନନ୍ଦ ସରସ୍ୱତୀ ଜୟପୁରରେ ସେ ରଚନା କରିଥିଲେ ତନ୍ତ୍ର ବ୍ରହ୍ମ। ଆଉ ସେଇ ଶବ ଶ୍ମଶାନ ଉପରେ ତାଙ୍କର ହାତ ଯେତେବେଳେ ଉଠି ଯାଇଥିଲା, ସମସ୍ତେ ଅବାକ ହେଇଯାଇଥିଲେ। ଇଏ ହେଉଛି ଅଲୌକିକ ଜୟପୁର। ଅବିଭକ୍ତ କୋରାପୁଟ ଜିଲ୍ଲାର ଅଲୌକିକତା ସମ୍ବନ୍ଧରେ ଆପଣମାନେ ଯଦି ଶୁଣିବେ, ତାହେଲେ ତ ରାତି ପାଇଯିବ। ଏତେ ଅଲୌକିକତାର। ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ। ଗୁରୁ ଏବଂ ଗୁରୁବାଦର କଥା କହୁଥିବା ଆମ ପ୍ରଦୀପ କୁମାର ଭାଇ କନ୍ଧଗୁଡ଼ାରେ ଉଠିଥିବା ଆମର ଟିଟିଂ ଧାନର ଚୂଡ଼ାକୁ ଆଜି ମଧ୍ୟ ଆମେ ମନେ ପକାଉଛୁ। ଆମେ ଟିକିଏ ଯିବା, ମାତୃଶକ୍ତିର ପୂଜନ କଥା କହୁଥିଲେ ଗବେଷକ ପରମେଶ୍ୱର ମୋଟ ସାର୍। ତ ମୁଁ କହିବି, ମାତୃଶକ୍ତିର ପୂଜନ ଆମେ ଦେଖୁ ଦେବୀଙ୍କୁ, ଦେବତାଙ୍କୁ ପଥର ମୂର୍ତ୍ତିରେ, ଆମର ଫଟୋରେ, ଚିତ୍ରରେ, କିନ୍ତୁ ଅବିଭକ୍ତ କୋରାପୁଟ ବନ୍ଦନା ଗାନ କରେ ତାର ଲୌକିକ ଦେବୀକୁ, ତାର ଗୁରୁମାଇକୁ। କ'ଣ ଏହି ଗୁରୁମାଇର ପରମ୍ପରା? ଗୋଟିଏ ମୌଖିକ ବାଚକ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ସେଇ ଗୁରୁମାଇ ତାଙ୍କର ଧାରାକୁ ଅବ୍ୟାହତ ରଖିଛନ୍ତି ବିଭିନ୍ନ ସ୍ଥାନରେ। ଗୁରୁମାଇ ଆମର ଲୌକିକ ଦେବୀ, ଯିଏ ଦେବୀ ପାଲଟି ଯାଆନ୍ତି ବାଲିଯାତ୍ରାରେ, ଯିଏ ଦେବୀ ପାଲଟି ଯାଆନ୍ତି ବାଲି ଜଗାରରେ, ତିଜା ଜଗାରରେ, ଲକ୍ଷ୍ମୀ ଜଗାରରେ। ଆମେ ଶୁଣିବା ଗୁରୁମାଇଙ୍କ ସମ୍ପର୍କରେ, କିପରି ଜଣେ ମଣିଷ ଦେବତାରେ ପରିଣତ ହୁଏ। ସାର୍, ସେ ସମ୍ପର୍କରେ କିଛି। ଧନ୍ୟବାଦ। ବହୁତ ସୁନ୍ଦର ପ୍ରସଙ୍ଗ। এই ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ପୂର୍ବବର୍ତ୍ତୀ ପ୍ରଶ୍ନ ସମ୍ପର୍କରେ ମଧ୍ୟ ଟିକେ ସୂଚନା ଦେବି। ପ୍ରକୃତରେ ଅନେକ ଗବେଷକ ଅନେକ ପ୍ରସଙ୍ଗ କହିକି ଧାନର ଉତ୍ପତ୍ତି ସ୍ଥଳକୁ ଏଇ ଅଞ୍ଚଳ ବୋଲିକି କହିଛନ୍ତି। ଏବଂ ଏବେ ମଧ୍ୟ ମୁଁ ଏଥିପାଇଁ ଏଇ ପ୍ରସଙ୍ଗ କହିବାକୁ ପଡ଼ୁଛି ଯେ ଆପଣମାନଙ୍କ ଭିତରୁ ଅନେକ ଅଛନ୍ତି ସଚେତନ ବୁଦ୍ଧିଜୀବୀ, କିନ୍ତୁ ପ୍ରାୟତଃ ଚାଷୀ ନାହାନ୍ତି। ହେଲେ ସମୟ ଆସିଛି ଏବେ ଆମେ ଆହୁରି ସଚେତନ ହେବାର, ଅନ୍ତତଃ ଦେଶୀ ଧାନ ବିହନମାନଙ୍କୁ ସଂଗ୍ରହ କରିବାର। ମୁଁ ନିଜେ ପାଖାପାଖି 67 ପ୍ରକାର ଦେଶୀ ଧାନର ବିହନ ସଂଗ୍ରହ କରିଛି। ଯେଉଁ ଟିଟିଂ ଧାନର କଥା କହୁଥିଲେ, ଏଇ ଟିଟିଂ ଧାନ 140 ଦିନିଆ ଧାନ, 60 ଦିନିଆ ଧାନ, 70 ଦିନିଆ ଧାନ, 80 ଦିନିଆ ଧାନ ହେଇକି 160 ଦିନିଆ ଧାନ ପର୍ଯ୍ୟନ୍ତ ଛୋଟ ଧାନ, ମଧ୍ୟମ ଧାନ, ବଡ଼ ଧାନ ଅଛି। ଟିଟିଂ ଧାନ ଦୁଇ ପ୍ରକାର, ଗୋଟେ ଲାଲ ଧାନ, ଗୋଟେ ଧଳା ଧାନ। ଧଳା ଚାଉଳ ହୁଏ ଆଉ ଗୋଟେ ଲାଲ ଚାଉଳ, ଟିକେ କଳା ଲାଲ ମିଶାମିଶି କଫି କଲରର ଚାଉଳ ହୁଏ ଏବଂ ତାକୁ ଚୂଡ଼ା ହିଁ କରାଯାଏ। ତାକୁ କଳାହାଣ୍ଡି ଅଞ୍ଚଳରେ ମେର୍ଲୋ ଧାନ ବୋଲିକି ମଧ୍ୟ କହନ୍ତି। ଆଶ୍ଚର୍ଯ୍ୟର କଥା ଯେ ଆମର ପୂର୍ବପୁରୁଷମାନେ କେଉଁ ଧାନରେ ଚୂଡ଼ା କରିବେ, କେଉଁ ଧାନରେ ମୁଢ଼ି କରିବେ, କେଉଁ ଧାନରେ ଖଇ କରିବେ, କେଉଁ ଧାନକୁ ଉଷୁନା କରିବେ, କାହାକୁ ଅରୁଆ କରିବେ, କାହାକୁ ଖେଚୁଡ଼ି କରିବେ, କେଉଁ ଧାନର ଚାଉଳରେ ପିଠା କରିବେ, ସବୁ ଧାନ ଅନୁଯାୟୀ ହିଁ କରାଯାଇଥାଏ। ଏହା କେତେବେଳେ ସମ୍ଭବ ହେଇଥାଏ? ଯେତେବେଳେ ଆମ ପାଖରେ ବିଭିନ୍ନ ପ୍ରକାର ଧାନର ଉପଲବ୍ଧି ଅଛି। ଏବଂ ଏହା ହିଁ ଆମ ପାଇଁ ବଡ଼ ସମ୍ବଳ ଯେ ଆମର ପୂର୍ବପୁରୁଷମାନେ ବିଭିନ୍ନ ପ୍ରକାର ଧାନ ଚାଷ କରିକି ଉତ୍ତରାଧିକାର ସୂତ୍ରରେ ଆମକୁ ଉପହାର ଦେଇଛନ୍ତି ଯେ ତମେ ବିଭିନ୍ନ ଖାଦ୍ୟ ପାଇଁ ବିଭିନ୍ନ ପ୍ରକାର ଧାନକୁ ବ୍ୟବହାର କର। ଏଇ ଧାନରୁ ହିଁ ଗୁରୁମାଇର ପ୍ରସଙ୍ଗ ଆସୁଛି। 12 ବର୍ଷରେ ଥରେ ଭୀମା ବିହା ବା ବାଲିଯାତ୍ରା ହୁଏ। 12 ପ୍ରକାର ଶସ୍ୟକୁ ନିଆଯାଏ ଏବଂ 12 ଭାଇ ଭୀମାଙ୍କର 12 ମାସ ଯାକ ପୂଜା ହୁଏ। ଏଇ ସବୁ କାର୍ଯ୍ୟ ସମ୍ପାଦନ କରିଥାନ୍ତି ଗୁରୁମାଇ। ତାକୁ କିଏ କିଏ ଗୁରୁମେ ବୋଲି କହନ୍ତି, କିଏ ଗୁରୁମାଇ ବୋଲି କହନ୍ତି, କିଏ ଗୁରୁମାଇ ବୋଲି କହନ୍ତି ବିଭିନ୍ନ ଅଞ୍ଚଳରେ। ଏହା ମଧ୍ୟ ସେଇ ଢେମସା ଦେଶରେ ଦେଖିବାକୁ ମିଳେ। ଆପଣମାନଙ୍କର କୋରାପୁଟ ଜିଲ୍ଲା ବା ନବରଙ୍ଗପୁର ଜିଲ୍ଲା କି ରାୟଗଡ଼ା ଜିଲ୍ଲା ବୋଲିକି ନୁହଁ, ଢେମସା ଦେଶରେ ଦେଖିବାକୁ ମିଳେ। ଯେଉଁ ଅଞ୍ଚଳରେ ଢେମସା ନାଚନ୍ତି, ରାୟଗଡ଼ାରେ ଏଇ ଦୃଶ୍ୟ ଦେଖିବାକୁ ପାଇପାରିବେ ଆପଣ। କନ୍ଧମାଳର କିଛି ଅଞ୍ଚଳରେ ବି ଅଛନ୍ତି, ତୁମୁଡ଼ିବନ୍ଧି, କୁର୍ତ୍ତମଗଡ଼, ବେଲଘର ଇଲାକାରେ। କଳାହାଣ୍ଡିରେ ଗୁରୁମାଇ ଅଛନ୍ତି, ଲାଞ୍ଜିଗଡ଼, ଥୁଆମୂଳ, ରାମପୁର କୋକସରା, ଜୟପାଟଣା, କଲମପୁର, ଜୁନାଗଡ଼ ଅଞ୍ଚଳରେ, ଧର୍ମଗଡ଼ ଅଞ୍ଚଳରେ, ଏପଟେ ଛତିଶଗଡ଼ରେ ମଧ୍ୟ ଅଛନ୍ତି। ତେଣୁ ଏଇ ବିରାଟ ବିସ୍ତୃତ ଅଞ୍ଚଳରେ ଏଇ ଗୁରୁମାଇ ମାନଙ୍କର କାମ ହେଉଛି ସେମାନେ ଦେବତାଙ୍କୁ ଆବାହନ କେବଳ କରିବେ ନାହିଁ। କଳାହାଣ୍ଡି ଅଞ୍ଚଳରେ ଯେଉଁ ଅଛନ୍ତି ସେମାନେ ତ ଗୁରୁମାଇ ମାନେ ଦେବତାଙ୍କ ସହିତ ବିବାହ କରନ୍ତି। ଗୁରୁମାଇ ହିଁ ଭୀମା ସହିତ ବିବାହ ସ୍ଥାପନ କରି ନିଜେ ବିବାହ କରିବ, ତାପରେ ଯାଇକି ବର୍ଷା ହେବ। ଏଇ ଯୋଉ ଭୀମା ମାନେ ଅଛନ୍ତି, ଅଗ୍ନି ଭୀମା, ଅଙ୍ଗୀ ଭୀମା, ଚଉରା ଭୀମା, ବରୁଆ ଭୀମା, ଜଲ ଭୀମା, ଥଲ ଭୀମା, ଏମିତି 12 ପ୍ରକାର ଭୀମା ଅଛନ୍ତି। ଏଇ ଭୀମା ମାନଙ୍କୁ ଆବାହନ କରେ। ମୋ ନିଜର ଗୋଟେ ଅନୁଭୂତି ଅଛି, ମୋ ଜୀବନର ପ୍ରଥମ କ୍ଷେତ୍ର ଅଧ୍ୟୟନ ଏବଂ ଭୟଙ୍କର କ୍ଷେତ୍ର ଅଧ୍ୟୟନ। ଏଇ ଭୀମା ଭିଆ କରୁଥାଏ ବା ବାଲିଯାତ୍ରା କାମ ପରିଚାଳନା କରୁଥାଏ ଗୁରୁମାଇ, ଏବଂ ମୁଁ ଯାଇଛି। ମୋତେ ସମସ୍ତେ ମନା କଲେ, ନା ନା ଯାନି, ସେ କ'ଣ ଗୋଟେ କରିଦେବ ତୋତେ। ମୋର ବୟସ ସେତିକିବେଳେ 22-23 ବର୍ଷ। ମୁଁ ଯିବି ବୋଲିକି ଜିଦ୍ କଲି ଯୁବ ସୁଲଭ ଭଙ୍ଗୀରେ। ସମସ୍ତେ ମନା କଲେ, ଯେତେ ସମ୍ପର୍କୀୟ ସମସ୍ତେ ମନା କଲେ, ନା ନା ଯା ନା। ତା ପାଖକୁ ଗଲି। ସେ ଜଣେ ମାଇଚିଆ ଥିଲେ, ରାଧା। ମୁଁ ପରେ ପରେ ତାକୁ ଆଈ ବୋଲିକି ଡାକିଲି। ମୋ ସହିତ ବହୁତ ଭଲ ସମ୍ପର୍କ ରହିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ବହୁତ ଗାଳି କଲା, ଯାଚ୍ଛା ତାଇ। ତାପରେ ତାକୁ ମୁଁ ରାସ୍ତାକୁ ଆଣିଲି ଗପସପ କରିକି 15-20 ମିନିଟ୍ ଭିତରେ। ତେଣିକି ମୁଁ ତାକୁ ନିଜେ ଗାଳି କରିବା ଆରମ୍ଭ କଲି, ତୁ ମିଛ କହୁଛୁ, ଠକୁଛୁ, ଏମିତି ସେମିତି କରିକି। ଗୋଟେ ବଡ଼ ହାଣ୍ଡି ଥିଲା, ନୂଆ ହାଣ୍ଡିଟେ, ତା ଉପରେ ଶିଆଳି ପତ୍ରର ଖଲି ପକେଇ ଦିଆଯାଇଛି। ମୋତେ ନେଲା ଆଉ କହେ ସେ ହାତ ଖଲି ଭିତରେ ହାତ ପୁରେଇ ଦେଲା ଜବରଦସ୍ତି। ଆଶ୍ଚର୍ଯ୍ୟ କଥା, ସେ ଭିତରେ କେବଳ ଶୂନ୍ୟ ଅଛି, କିନ୍ତୁ ମୋ ହାତରେ କ'ଣ ସବୁ ଛୁଞ୍ଚି ଫୁଡ଼ିଲା ଭଳିଆ ବା ପକ୍ଷୀର ଥଣ୍ଟ ବଜେଇଲା ଭଳିଆ ଟିକେ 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 ସଲ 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 କଷ୍ଟ ହେଲା। ଏବଂ ମୋତେ କହିଲା ହାତକୁ ମୁଠା କରିଦେ ମଝି ମଝିରେ। ମୋ ହାତକୁ ମୁଠା କରିଦେଲି। ମୁଁ ହାତ କାଢ଼ିବା ପାଇଁ ଯେତେ ଚେଷ୍ଟା କରୁଥିଲି, ସେ ଜବରଦସ୍ତି ମୋ ହାତକୁ ଚାପିକି ରଖିଥାଏ। ମୁଠା କରିଦେଲେ ଚି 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 ଶବ୍ଦ ସବୁ ହେଉଥାଏ। ମୁଁ ଆଶ୍ଚର୍ଯ୍ୟ ହେଲି, କ'ଣ ଗାଁରେ ଯେତେ ଦେବ ଦେବୀ ଅଛନ୍ତି ସମସ୍ତଙ୍କୁ ବାନ୍ଧିକି ଆଣିକି ଏଇ ଭିତରେ ରଖିଛି, ଆଉ ଟିକେ ପରେ ଏମାନଙ୍କୁ ବୁଲେଇ ପଠେଇବି, ବୁଲିଯିବେ ଏମାନେ। ମୋତେ ଏତିକି କହିଲା ସେ। ତାପରେ ମୁଁ ହାତ, ମୋର ହାତ କାଢ଼ିଦେ ବୋଲି କହିଲି। ମୋର ହାତ ତାପରେ ସେ ଛାଡ଼ିଦେଲା, ମୁଁ କାଢ଼ିଲି। ତେଣିକି ସତକୁ ସତ ସେ ହାତ ପୁରଉଥାଏ, ମୁଠା କରିଥାଏ, ଚି ସାଉଣ୍ଡ ହଉଥାଏ, ଏମିତି ଛାଡ଼ି ଦଉଥାଏ, ଫେର ଏମିତି କରିକି ଛାଡୁଥାଏ। ସେମାନେ କୁଆଡ଼େ ବୁଲିଗଲେ। ତେଣିକି ତା ସହିତ ଗୋଟେ ରହସ୍ୟକୁ ଜାଣିବାର ଆଗ୍ରହ ଯୋଗୁଁ ହୁଏତ ତା ସହିତ ଘନିଷ୍ଠ ସମ୍ପର୍କ ମୋର ହେଲା। ମୋତେ ସେ ଗୁରୁମାଇ ପୂଜା କରିବା ପାଇଁ ଯୁଆଡ଼େ ଯୁଆଡ଼େ ଯାଏ ମୋତେ ଖବର ଦିଏ। କାହିଁକି ଏତିକି କରିପାରନ୍ତି? ଆଚ୍ଛା, ମୁଁ ଚାହିଁଲେ ଦେବତାଙ୍କୁ ହାଣ୍ଡି ଭିତରେ ରଖିପାରିବି କି? ଦେବତାଙ୍କୁ ଦେଇପାରିବି କି? ମୁଁ ତ ସେତିକି ପାରୁନି। ଆମେ ଯେଉଁମାନେ କ୍ଷେତ୍ର ଅଧ୍ୟୟନ କରୁ ବା ଗବେଷଣା କରୁ, ଆମ ଭିତରେ ଏଇ ଆଗ୍ରହ, ଏଇ ଜିଜ୍ଞାସାଟି ସବୁବେଳେ ଥାଏ ଯେ ମୋ ଦ୍ୱାରା ତ ହେଉନି, ଏଇ ଲୋକଟି ପାଠ ଶାଠ ନ ପଢ଼ିକି ବି ଏତିକି କେମିତି କରିପାରୁଛି, କିଛି ଶିଖିବାର ଆବଶ୍ୟକତା ଆମର ଅଛି। ତା ପଛରେ ମୁଁ ବୁଲି ବୁଲିକି ଜାଣିପାରିଲି ଯେ ସେମାନେ ଏଥିପାଇଁ ବିଭିନ୍ନ ନିୟମ ବିଧି ଅନୁଯାୟୀ ରହନ୍ତି। ବିଶେଷତଃ ନିଜେ ଯାହାକି ଆମେ ପୂର୍ବବର୍ତ୍ତୀ ସମୟର ଯେଉଁ ସାଧନା ସବୁ ରହିଛି ବୌଦ୍ଧ ଧର୍ମର କି ଶାକ୍ତ ଧର୍ମର, ସେଇ ପର୍ଯ୍ୟାୟର ପ୍ରଭାବ ଏଇଠି ଅଛି। ସେମାନେ ଶୌଚତାକୁ ଗୁରୁତ୍ୱ ଦିଅନ୍ତି, ସୂଚିବନ୍ତ ହେଇକି ରହିବା ପାଇଁ ବହୁତ ଗୁରୁତ୍ୱ ଦିଅନ୍ତି। କେଉଁ କେଉଁ ଜିନିଷରେ ଅଶୌଚ ରହେ ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୁଁ ଅନେକ ଲୋକଙ୍କୁ ପଚାରିଛି ଯେ ଅନ୍ତତଃ ଯେଉଁମାନେ ଗୁରୁମାଇ ହେବେ ସେମାନେ ବିବାହ କରିବେ ନାହିଁ, ଏଇ କଥା ମଧ୍ୟ କୁହାଯାଏ। ଏହା ମାଇଚିଆ ମାନେ ହୁଅନ୍ତି, ଯୌନ ସମ୍ପର୍କ ରଖିବା ତାଙ୍କ ପାଇଁ ବହୁତ ଭୁଲ, କାରଣ ସେ ସମ୍ପର୍କ ସ୍ଥାପନ କଲେ ହୁଏତ ତାଙ୍କର ସିଦ୍ଧି ଲାଭ ହୋଇପାରିବ ନାହିଁ। ତେବେ ଏଇ ଅଞ୍ଚଳ ଢେମସା ଦେଶ ଅଞ୍ଚଳର ଗୁରୁମାଇ କଥା ମୁଁ କହିବି। ଏଇ ଅଞ୍ଚଳରେ ଗୁରୁମାଇକୁ ଗୁରୁତ୍ୱ ଦେବାର କାରଣ ଏବଂ ଗୁରୁମାଇ ପ୍ରସଙ୍ଗ ଆସିବାର କାରଣ ହେଉଛି ଦେବତାମାନଙ୍କୁ ମର୍ତ୍ତ୍ୟରେ ସ୍ଥାପନ କରିବା ପାଇଁ ମାଧ୍ୟମ ହେଉଛନ୍ତି ଗୁରୁମାଇ। ଆଶ୍ଚର୍ଯ୍ୟ କଥା ହେଉଛି ୟା ସାଙ୍ଗରେ ଗୋଟେ ଆଉ ଗୋଟେ କଥା ବି ରହୁଛି। ପୃଥିବୀର ଆଉ କୌଣସି ସ୍ଥାନରେ ଆପଣମାନେ ଦେଖିପାରିବେ ନାହିଁ ଦେବତାମାନଙ୍କର ହାଟ ବସିବା। ଏଇ ଢେମସା ଦେଶରେ ହିଁ ଅଛି, ଜପାଟଣା କୋକସରା ବ୍ଲକରେ, କଳାହାଣ୍ଡି ଜିଲ୍ଲାରେ ପରଦିନ ଗୋଟେ ହେଇଛି। ଏଇ ହାଟକୁ କୁହାଯାଏ ମଡ଼େଇ। ମଡ଼େଇ ବଜାର, ମଡ଼େଇ ହାଟ ବା ମଣ୍ଡେଇ, ଆମେ ଯାହା ମଣ୍ଡେଇ ବୋଲିକି ନବରଙ୍ଗପୁରର ଉତ୍ସବର ନାଁ ଦେଇଛୁ। ବିଭିନ୍ନ ପାଲି, ପାଞ୍ଚୁରା, ପାଟ, ମୁଠାର ବିଭିନ୍ନ ଗାଁରୁ ଆସିଥିବେ ସମସ୍ତ ଦେବୀମାନେ, ସେ ଦେବୀମାନଙ୍କର ହାଟ ବସିବ ସେଠି। ଏଭଳି ପରମ୍ପରା ଅଲୌକିକ ନୁହେଁ କି? ଆପଣ ଖୋଜନ୍ତୁ କୋଉଠି ଦେବତାମାନେ, ମଣିଷମାନଙ୍କର ପନିପରିବା ହାଟ ରହୁଛି, ରେସନ ସାମାନର ହାଟ ରହୁଛି, ଛେଳି ମେଣ୍ଢାର ହାଟ ରହୁଛି, ଗାଈ ଗୋରୁର ହାଟ ରହୁଛି, ଦେବତାଙ୍କର ହାଟ ଯୋଉଠି ବସୁଛି ସେ ନିଶ୍ଚୟ ଅଲୌକିକ। ବାକି ତ ବହୁତ ଅଛି, ଆଜି ଏତିକି ରହୁଛି। ଧନ୍ୟବାଦ। ଧନ୍ୟବାଦ ସାର୍। ନିଜର ସ୍ମୃତି ଅନୁଭୂତି ସହିତ ଗୁରୁମାଇ ସମ୍ପର୍କରେ ଆମକୁ ଅଧିକ ତଥ୍ୟ ଦେଉଥିଲେ, ଅଧିକ ଜ୍ଞାନ ଦେଉଥିଲେ। ବହୁତ ଧନ୍ୟବାଦ ସାର୍। ଗୁରୁମାଇ କଥା ଯେତେବେଳେ ଆସେ ଆମେ ସ୍ତ୍ରୀ କଥା କହୁ ବା ନାରୀବାଦର କଥା କହୁ। ମୋତେ ବେଳେବେଳେ ପ୍ରଶ୍ନଟି ଆସେ, ଅଲୌକିକ କୋରାପୁଟ ଯେତେବେଳେ ଆମେ ପ୍ରଶ୍ନ କରୁଛୁ, କୋରାପୁଟର ସ୍ୱାଧୀନତା ସଂଗ୍ରାମ ବିଷୟରେ ପରବର୍ତ୍ତୀ ସମୟରେ ହୁଏତ ଆଗରୁ ଆଲୋଚନା ହେଇସାରିଛି ବା ହେଇଯାଇଛି। ଆଦିବାସୀ ସମାଜରେ ଦେଖାଯାଏ ଯେ ମହିଳାମାନେ ନିଜର ଘରର ଗୁରୁ ଦାୟିତ୍ୱ ବହନ କରନ୍ତି। ସମାଜର ଗୁରୁ ଦାୟିତ୍ୱ ସେମାନଙ୍କ ଉପରେ ରହିଥାଏ। କାରଣ ଝିଅଟିଏ ହେଲେ ଆଦିବାସୀମାନେ ଖୁସି ହୁଅନ୍ତି, କାରଣ ଝିଅଟିଏ କାମ କରିବ, ପରିବାରକୁ ବଢ଼େଇବ ଏବଂ ପରିବାରକୁ ପୋଷିବ। ଏତେ ବଡ଼ ସ୍ୱାଧୀନତା ସଂଗ୍ରାମୀ ଅଗନାଗରୀ ବଣମୂଲକରେ ରାଧାକୃଷ୍ଣ ବିଶ୍ୱାସ ରାୟ, ସଦାଶିବ ତ୍ରିପାଠୀ, ରାଧାମୋହନ ସାହୁ, ଆଲୟା ସୀତାରାମ ରାଜୁଙ୍କ ପ୍ରେରଣାରେ ଯେତେବେଳେ ସ୍ୱାଧୀନତାର କୋଣ କୋଣ ଅଗ୍ନି ବହ୍ନି ଶିଖା ପରି ଯେତେବେଳେ ଚାଲିଗଲା, ମହିଳାମାନେ କ'ଣ ପ୍ରଭାବିତ ହେଲେ ନାହିଁ କି? ଏ କୋରାପୁଟରେ କିଛି ଅଲୌକିକ ଘଟଣା ମହିଳାମାନଙ୍କୁ ନେଇ ହେଲା ନାହିଁ କି? ଆମେ ଆଜି ଝାନ୍ସୀ ରାଣୀ ଲକ୍ଷ୍ମୀ ଭାଇଙ୍କୁ ମନେ ରଖିଛୁ। କୁଆଡ଼େ ଗଲେ କୁଆର ରାଣୀ, କୁଆର କୁଆମାନଙ୍କର ରାଣୀ ବାଙ୍ଗର ଦେବୀ? କୁଆଡ଼େ ଗଲେ ଆମର ଗୁରୁବାର ଜାନି? ମହିଳାମାନଙ୍କର ଆଲୌକିକତା ବା ତାଙ୍କର ଭାଗିଦାରୀ କେତେ ଥିଲା, ଯାହାକୁ ଆମେ ନଜରଅନ୍ଦାଜ କରିଦେଲେ କି? ଏ ପ୍ରଶ୍ନଟିଏ ରହିବ, କାରଣ ଆମେ ଅଲୌକିକରୁ କିଛି ବାସ୍ତବିକତା ଆଡ଼କୁ ଆସୁଛୁ। ପ୍ରଦୀପ କୁମାର ହୋତା ସାର୍ଙ୍କୁ ଏ ପ୍ରଶ୍ନ ରହିବ, ମହିଳାମାନଙ୍କର ଭାଗିଦାରୀ। ଦେଖନ୍ତୁ, ବିଷୟକୁ ପ୍ରବେଶ କରିବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ ମୁଁ କହିଦେଉଛି। ସାରା ଭାରତୀୟ ମୁକ୍ତି ଆନ୍ଦୋଳନରେ ଯେତେବେଳେ ମାଟିରୁ ପବନ ପର୍ଯ୍ୟନ୍ତ ଜାଗରିତ ହୋଇଯାଇଥିଲା, ସେ ସମୟରେ ସାରା ଓଡ଼ିଶା ନିଜର ପରିଚୟ ଦେବା ପାଇଁ ଆଗେଇ ଯାଇଥିଲା, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏଭଳି ପରିବେଶ ଭିତରେ ଅବିଭକ୍ତ କୋରାପୁଟ ଜିଲ୍ଲା ଏକମାତ୍ର ଭୂଖଣ୍ଡ ଯିଏକି ସାରା ଓଡ଼ିଶା ପାଇଁ ସେ ଭାରତୀୟ ମୁକ୍ତି ଆନ୍ଦୋଳନକୁ ନିଜର ଅବଦାନ ଦେଇଛି। ବିଗତ ଦିନରେ ଆପଣମାନେ, ବିଗତ ପୂର୍ବ ଦିନରେ ଆପଣମାନେ ତ ଆଲୋଚନା ଶୁଣିଛନ୍ତି, ଭାରତୀୟ ମୁକ୍ତି ଆନ୍ଦୋଳନରେ କୋରାପୁଟର ଭୂମିକା କହିବାର ଆବଶ୍ୟକତା ମନେ କରୁନି ସେଗୁଡ଼ାକ। କିନ୍ତୁ ନାରୀର ଭୂମିକା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣମାନେ ଠିକ୍ ଜୟପୁରରୁ ନବରଙ୍ଗପୁର ଗଲା ଭିତରେ ଯେଉଁ ପ୍ରତିମୂର୍ତ୍ତି ଦେଖୁଛନ୍ତି ଲକ୍ଷ୍ମୀ ଇଏଙ୍କର, ସିଏ ହେଉଛନ୍ତି ମାନେ ସୁଭାଷ ବୋଷଙ୍କର ଯେଉଁ ଫୋର୍ସ ଥିଲା ତାହାର ସେ ଜଣେ ସୈନିକ ଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର ଭୂମିକା ଭାରତୀୟ ମୁକ୍ତି ଆନ୍ଦୋଳନ କେବେ ବି ଭୁଲି ପାରିବ ନାହିଁ ଇତିହାସ। 21 ଅଗଷ୍ଟ 1942 ମାତିଲି ଗୁଳିକାଣ୍ଡ, ଠିକ୍ 3 ଦିନ ପରେ 24 ଅଗଷ୍ଟ 1942 ପାପଡ଼ାହାଣ୍ଡି ଗୁଳିକାଣ୍ଡ। କ'ଣ 19 ଜଣ ହିଁ ମରିଥିଲେ ପାପଡ଼ାହାଣ୍ଡିରେ? ରକ୍ତର ନଦୀ ବହି ଯାଇଥିଲା। ମୁଁ ତ ତେଣୁକରି ମୋ ଆର୍ଟିକାଲରେ ମୁଁ ଲେଖିଥିଲି ଲାଲ ନଦୀର ସହର ପାପଡ଼ାହାଣ୍ଡି। ଯେଉଁ ଦୁଇ କୂଳ ଖାଉଥିବା ନଦୀ ପୋଲ ଉପରେ ଯେତେବେଳେ ଗୁଳି ଫିରିଙ୍ଗି ସେନାଙ୍କର ଲାଲ ବାହିନୀ ଯେତେବେଳେ ଗୁଳିକାଣ୍ଡ ଘଟାଇ ଦେଇଥିଲା, ଜଣେ ସଂଗ୍ରାମୀ ଦେଶଭକ୍ତଙ୍କର ଫାର୍ସା ମାଡ଼ରେ ତାଙ୍କେ ଭାବିଲେ ପୋଲିସ ଆମକୁ ଆକ୍ରମଣ କରୁଛନ୍ତି, ଆଉ ଲଗାତାର ଫାୟାରିଂ ଯେତେବେଳେ ହେଇଥିଲା ଦୁଇ କୂଳ ଖାଉଥିବା ନଦୀ ଲାଲ ହେଇଯାଇଥିଲା। ତେଣୁ ତ ମୁଁ ଲେଖିଥିଲି ଲାଲ ନଦୀର ସହର। ଶହ ଶହ ଭାରତୀୟ ସଂଗ୍ରାମୀ ମାଧବ ପ୍ରଧାନୀଙ୍କ ନେତୃତ୍ୱରେ ତୁରୀ ନଦୀରେ ଯିବା ସମୟରେ ସେ ଫାୟାରିଂ ହେଇଥିଲା, ଟଳି ଯାଇଥିଲେ। କେବଳ 19 ଜଣଙ୍କର କାହିଁକି ରହିଲା ସେଠି ଆଜି ପର୍ଯ୍ୟନ୍ତ ଖୋଜ। ଡକ୍ଟର ସଦାଶିବ ତ୍ରିପାଠୀ ନିଜେ ବିଧାନସଭାରେ ସେ ପ୍ରଶ୍ନ ଉଠେଇଥିଲେ, ପାପଡ଼ାହାଣ୍ଡି ଗୁଳିକାଣ୍ଡରେ କେତେ ଜଣ ମୃତ୍ୟୁବରଣ କରିଛନ୍ତି? ଆଜି ପର୍ଯ୍ୟନ୍ତ ଉତ୍ତରରେ ରହିଯାଇଥିଲା। କୋଉ ପ୍ରଶାସନ, କୋଉ ଜିଲ୍ଲା ପ୍ରଶାସନ, କୋଉ ଜିଲ୍ଲା ସରକାର ଆଜି ପର୍ଯ୍ୟନ୍ତ ଠୋସ୍ ଖବର ପାଇଛି 19 ଜଣ କ'ଣ ମରିଥିଲେ? ଇରମରେ ଯଦି 28 ଜଣ ମରିଛନ୍ତି, ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିରେ ଶହ ଶହ ସଂଗ୍ରାମୀ ପ୍ରାଣ ବଳି ଦେଇଛନ୍ତି, ଜାଣିଥାନ୍ତୁ। ତେଣୁ ଆମେ ସବୁବେଳେ ଆମେ ଆକ୍ରମଣ କରୁଛୁ ସାହିତ୍ୟରେ, ଲେଖାରେ ଆମେ ଦାବି କରୁଛୁ ଇଏ ହେଉଛି ଦ୍ୱିତୀୟ ଜାଲିଆନାବାଗ ହତ୍ୟାକାଣ୍ଡ, ପାପଡ଼ାହାଣ୍ଡିର ଗୁଳିକାଣ୍ଡ। ମହାତ୍ମା ଗାନ୍ଧୀଙ୍କର ଜାଲିଆନାବାଗ ଘଟଣା ଯେମିତି ସଂଖ୍ୟା ଇଂରେଜ ମାନଙ୍କର କମ୍ ପଡ଼ିଯାଇଥିଲା, ନିଜେ ଏନକ୍ୱାରି ଯେପରି ବସେଇଥିଲେ, ଏବେ ବି ପ୍ରାଇଭେଟ ଦ୍ୱାରା, ସରକାରୀ ଦ୍ୱାରା ନାହିଁ। ତେଣୁ ମୁଁ 36 ଜଣଙ୍କର ଲିଷ୍ଟ ମୁଁ ଦେଇଛି, ମୋର ଆର୍ଟିକଲଟା ମୁଁ ଦେଖେଇଛି 36 ଜଣଙ୍କର। ଇଂରେଜ ମାନେ ଦେଖେଇଛନ୍ତି ଆଉ ଗୋଟେ ତାଙ୍କର ଡାଟା 34 ଜଣ। ଏଭଳି କୋକୁଆ ଭୟ ସୃଷ୍ଟି କରିଥିଲେ ଇଂରେଜ। ଆପଣଙ୍କର ଘରେ ଯଦି ଜଣେ ଶହୀଦ ହେଇଛନ୍ତି, ଆପଣଙ୍କ ଘର ଲୋକ ମୋ ଘର ଲୋକ ମରିଛନ୍ତି ବୋଲି କହିବାକୁ ସେଭଳି ସାହସ ପାଇନଥିଲେ। ନାରୀ କଥା ଛାଡ଼ି ଦିଅନ୍ତୁ। ସେଇଭଳି ସମୟ ଭିତରେ ନିଜେ ଲକ୍ଷ୍ମୀ ଦେବୀ ଯେତେବେଳେ ଜୟପୁର ଯେତେବେଳେ ସୁଭାଷ ବୋଷଙ୍କର ସେନାରେ ସିଏ ଅନ୍ତର୍ଭୁକ୍ତ ହେଇଥିଲେ, କମ୍ କାଠିକର ପାଠ କୋରାପୁଟ ଜିଲ୍ଲାର। ଏଣୁକରି ତ ମୁଁ କହେ, ଅଶୋକ ଯେତେବେଳେ ତାଙ୍କର କଳିଙ୍ଗ ସେନା ଧରି ଆଟବିକ ସୈନ୍ୟଙ୍କୁ ସାମ୍ନା କରିବାକୁ ଆସିଲେ କୋରାପୁଟ ଜିଲ୍ଲା, କେବଳ ଇଏ ଗୋଟେ ମାଟି, ଆଦିଭୂମି, ଆଟବିକ ମାଟି, ମହାକାନ୍ତର ଜାଗା, ଯିଏ ନିଜେ ଛାତିକୁ ଦେଖେଇଥିଲା କୋରାପୁଟର ସୈନିକ, ଆଟବିକ ସୈନ୍ୟ। କଳିଙ୍ଗର ଯିଏ ରଜା ପରବର୍ତ୍ତୀ ହେଇଥିଲେ ଅଶୋକ, ଏତେ ବଡ଼ ଦୁଃସାହସ ଏ ସେନାର, ମତେ ସାମ୍ନା କରେ, ମୁଣ୍ଡ କଟି ଯାଇଥିଲା, ପଛଘୁଞ୍ଚା ଦେଇନଥିଲା ଆଟବିକ ସୈନ୍ୟ। ସେଇଠି ସେ ନିର୍ବାଣ ପ୍ରାପ୍ତି ପାଇଁ ଅଶୋକଙ୍କର ଇଏ ପଡ଼ିଯାଇଥିଲା। ଇଏ ହେଉଛି ସେଇ ମାଟି, ଛାତିକୁ ଦେଖେଇବା ମାଟି। ଅଲୌକିକତା ଏ ମାଟିରେ ନଥିବ ଆଉ କୋଉଠି ଥିବ? ଦେଖନ୍ତୁ ପ୍ରତିମୂର୍ତ୍ତି ଏବେ ବି ଲକ୍ଷ୍ମୀ ଦେବୀଙ୍କର ଅଛି। ଆପଣଙ୍କର ଅଲ୍ ଇଣ୍ଡିଆ ରେଡିଓ ଯିବା, ସିଆଡ଼େ ନବରଙ୍ଗପୁର ଯିବା ମାଟି, ଇଏ ସେଇ ସୈନିକଙ୍କର ମାଟି। ନମସ୍କାର ଆପଣମାନଙ୍କୁ। ବହୁତ ବହୁତ ଧନ୍ୟବାଦ। ଆମ ମାଟି କୋରାପୁଟ ମାଟି ଅଲୌକିକ ମାଟି, ଭୂଦାନ ଆନ୍ଦୋଳନରେ ସବୁଠାରୁ ଅଧିକ ଗ୍ରାମ ଦାନ କରିଥିବା ମାଟି। ସନ୍ଥ ବିନୋବା କି ଆଲୌକିକତା ଥିଲା ଯେଉଁଥିରେ କି ସବୁଠାରୁ ଅଧିକ ଗ୍ରାମ ଦାନ ହେଇଥିଲା ଏଇ କୋରାପୁଟ ମାଟିରେ। ତେଣୁ ମୋ ମାଟି ଗର୍ବର ମାଟି, ନମସ୍ୟର ମାଟି, ପୂଜନୀୟର ମାଟି। ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ଗୁଣ୍ଡ ସାର୍, ଗବେଷକ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ କୁମାର ହୋତା ସାର୍। ବହୁତ ବହୁତ ଧନ୍ୟବାଦ ଦେଶିଆ କୁଟୁମ୍ବକୁ ଆମକୁ ଏହି ସୁଯୋଗ ଦେଇଥିବାରୁ।